सुना ଏଠି ବାବୁ ଠିକ କହୁଛି ନା ନାଇଁ ତୁ କହି ଏଠିକେ ସେଇଠି ବସ ନା ନା ସେଇଠିକି ଆସି ବାବୁ ଠିକ କହୁଛି ନା ନାଇଁ କହିବୁ दीदी पाखे बस हाँ एबीसीडी कहीं ए 1 2 3 4 8 ए रहस तू इने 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 6 7 हाँ ତାପରେ 8 ପରେ 9 ପରେ ନା 9 ପରେ हाँ B ना भूलला ए सब भूलला हाँ एबीसीडी डाके हुए ना ए परे ପାଠ ଉଡିଆ ମନେ କ୍ୟାମେରା ଉଡୁ ଅର୍ଷ ଭାଇ ଅର୍ଷ ଶୋଇ ପଡିଲା इंजेक्शन पुड़ी और लाचा इंजेक्शन पुड़ी बदमाशी किया होची एडी एडी बदमाशी किया होची बाबू होची ना परी बदमाश होची के बदमाश बैड बॉय ना बस गुड गर्ल बता दीटा दिया जे बेसी बदमाश हो दीटा इंजेक्शन दिया दीटा कंटा दो क्या हो रहा है भूल होची सब सब भूल होची 2 3 6 6 पर 7 5 6 7 5 6 7 5 6 7 sit down sit down 5 6 7 5 6 7 तापरे 8 9 10 11 12 13 15 16 but 16 17 18 19 20 हाँ. A B C D E F G H I J K L M
ହଁ ହଉ ପଳେଇ ଯିବୁ ଆଉଥରେ M ଏମ୍ ପଳେଇ ଯିବି ନା ଏମ୍ ତାହେଲେ କିସ୍ କରିବି ହଁ ଏମ୍ ଏନ୍ ଓ ପି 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 କହୁଛୁ ନା ନାଇଁ ପି କହୁନୁ ପି ପି କ୍ୟୁ ଆର୍ ଏସ୍ ଟି ୟୁ ଭି ଡବ୍ଲୁ ଏକ୍ସ ୱାଇ ଜେଡ୍। ରାଜା ଶୋଇଗଲାଣି ରାଜା କାଇଁ ଶୋଇଗଲାଣି ହାତ କଟିଗଲା ଦେଖି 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 এই দেখালা বাগু বাগু দেখালা ମୋ ମାର କ'ଣ ହେଲେ ଏଠି ବାଘ ଫୁଲ ବାଘ ଦେଖିବାର ଠିକ୍ ହେଇଯିବ ନା ଠିକ୍ ହେଇଯିବ ଆଉ କାଟେନି ହାତ କଟି ଯାଉଛି বাই বছর ବାଘ ଦେଖିଆ ବସ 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 ବାଘ ଦେଖିଆ এই না নাঞ্জ এটা নাঞ্জ ନାଞ୍ଚ ଅଛି ଦେଖିଆ এই ନାଞ୍ଚର କ'ଣ ହେଇଛି ହି ଗୁଅ ରାଗିଛି ଛି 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 ଏଠି ତ ଜାମାରେ ପୁଛିଦେବି ତ ଜାମାରେ ପୁଛିଦେବି জামা କ'ଣ ପିନ୍ଧିଛି এই হগিছে এই କୋଉଠି ହଗିଛି টিকা টিকা হগি ହଗି ଦେଇଛି টিকা টিকা বাই ପୁଣି କ'ଣ ହେଲା ଡାକ୍ତରଖାନା ଯିବୁ କି ଡାକ୍ତରଖାନା ଯିବ ଶୋଇଦିଅ ଛାଡ଼ ଡାକ୍ତରଖାନା ଯିବ କ'ଣ ହେଲା ମୁଣ୍ଡ ବିଜୁ ଡାକ୍ତର ଟିକେ ଦେଖିଦେନି ମୁଣ୍ଡ କ'ଣ ହେଲାଣି ଡାକ୍ତର ଦେଖ କ'ଣ ହେଇଛି ମୁଣ୍ଡ ବିଞ୍ଚୁ ଖୁଲ ହେଟା ମୁଣ୍ଡ ବିଞ୍ଚୁ କ'ଣ ହେଇଛି ମୋ ମାର ମୁଣ୍ଡ ବିଞ୍ଚୁ ମୁଣ୍ଡ ଘଷିଦେବା ମୁଣ୍ଡ ଘଷିଦେବା ଏଇଟା କାଟ ଆଖିରେ ବାଜିବ ଏଇଟା କାନି ବାବୁ କାଟ ଆଖିରେ ବାଜିବ ରାଜିଲେ ଏଇଟା ଘୁଞ୍ଚେ ତଳୁ ଘୁଞ୍ଚେ ବାଜିବ ତଳୁ ଘୁଞ୍ଚେ ମୁଣ୍ଡ ବିନ୍ଧୁଛି ହଁ ଡାକ୍ତର କତିକି ଯିବା ବା ରାଜାର ବି କ'ଣ ହେଇଛି ରାଜାକୁ ଝାଡ଼ା ହେଉଛି କରିଦେଉଛି ଆମ ରାଜାକୁ ଝାଡ଼ା ହେଉଛି ହଁ ତାର ମୁଣ୍ଡ ବିନ୍ଧୁଛି ମୁଣ୍ଡ ଟିକେ ଘଷିଦେବା ଦେଖା ଏ ବାବୁ ଘଷି ଦେ ହଁ ବେଲୁନ ଏବେ ବେଲୁନଟା ସେଠି କୋଉଠି ପଡ଼ିଗଲା କି ବେଲୁନଟା ବାଗୁଡ଼େ ରହିଗଲା ଟିକେ ଅପରିଷ୍କାର କରିଛନ୍ତି ସବୁ ଅପରିଷ୍କାର କିଏ କରିଛି ଅପରିଷ୍କାର ମତେ ଦେଖେଲା କ'ଣ ହେଲା ମାର ମୁଣ୍ଡ ବିନ୍ଧୁଛି ପୁରା ମୁଣ୍ଡ ବିନ୍ଧୁଛି ଛୁଆକୁ ଧର ତା ମୁଣ୍ଡ ବିନ୍ଧୁଛି ଦି ଜଣ ମୁଣ୍ଡ ବିନ୍ଧୁଛି ନା
मुंडे विंची एटा आखिर बाजी एटा छाड़ छाड़ एटा मुगा काट दे आखिर बाजी हां बस एटा सु एटा एटा तकिया नु आखिर बाजियो ये है एडी किए पकड़ी किडी मुंड हसतबा मोर पापा नो मुंडो बाबुडे मुंड हस दे मुंड हस दे फटा फटा ए भाई बोल हां ओके हां ओ बापू